ଆପଣମାନେ ଜାଣିଛନ୍ତି ଆମେ ଯେଉଁ ଫର୍ ଦି ଲାଷ୍ଟ ୱାନ୍ ଇୟର୍ ଗୋଟେ ସ୍ପେଶାଲ ଡେ ଚଲେଇଛୁ ଏଗେନେଷ୍ଟ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସ ଆଣ୍ଡ ପୋଚର୍ସ। ତେଣୁ ଗତକାଲି ଗୋଟେ ରିଲେବଲ୍ ଇନ୍ଫୋର୍ସମେଣ୍ଟ ପାଇକି ଏ ଟିମ୍ ଅଫ୍ ଅଫିସର୍ସ ଅଫ୍ ଏସ୍ଟିଏଫ୍ ଯାଇଥିଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସରାଉଣ୍ଡେଡ଼୍ ବାଇ ଇଏ ଜଙ୍ଗଲ ବି ପାଖାପାଖି ଅଛି। ସେଇଠି ଗୋଟେ ଏମିତି ଡିଲ୍ କରିବେ ବୋଲି ପାଙ୍ଗୁଲିଙ୍କୁ ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗ୍ରେ ପୁରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପ ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗ୍ରୁ ଗୋଟେ ଲାଇଫ୍ ଜୀବନ୍ତ ପାଙ୍ଗୁଲିନ୍ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି ଏବଂ ତା'ର ଫିଟ୍ ଲେନ୍ଥ ହେବ ପ୍ରାୟ 4 ଫୁଟ। ତେଣୁ କଥା ହେଉଛି ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ଏଗେନେଷ୍ଟ ଯେଉଁ ଆମେ ଅଭିଯାନ ଜାରି ରଖିଛୁ, ଆପଣମାନେ ଜାଣିଛନ୍ତି ପାଙ୍ଗୁଲିନ୍ମାନଙ୍କୁ କାହିଁକି ହଣ୍ଟିଂ କରାହେଉଛି। ପାଙ୍ଗୁଲିନ୍ ହେଉଛି ଗୋଟେ ରେୟାର୍ ସ୍ପିସିଜ୍ ବୁଝିଲେ କି, ତେଣୁ ଟୁ ମେଣ୍ଟେନ୍ ଇକୋଲୋଜିକାଲ ବାଲାନ୍ସ ଆଣ୍ଡ ପରିବେଶବିତ ମାନେ ସରକାରଙ୍କ ତରଫରୁ ତାଙ୍କର ସର୍ଭାଇଭାଲ୍ ପାଇଁକି ବହୁତ ଚେଷ୍ଟା କରାଯାଉଛି। ବନ୍ୟ ଅଧିକାରୀମାନେ ଅଛନ୍ତି ପ୍ଲସ୍ NGO ଆଣ୍ଡ ପରିବେଶବିତ ଏମାନେ ବହୁତ ନଜର ଆଖି ରଖୁଛନ୍ତି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏହାର ଦାମ ଭ୍ୟାରି କରୁଛି ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍। ପାଙ୍ଗୋଲିନ୍ର ମିଟ୍, ତା'ର ସ୍କେଲ୍, ତା'ର ବ୍ଲଡ଼, ଏଗୁଡ଼ା ସବୁ ହେଉଛି ସବୁ ପାର୍ଟ ଇଭିନ୍ ଟେଲ୍ ଆଣ୍ଡ କ୍ଲଜ୍ ଏଗୁଡ଼ା ସବୁ ହେଉଛି ତା'ର ଭାଲ୍ୟୁବୁଲ, ସେଥିରୁ ପ୍ରାୟ ମେଡ଼ିସିନ୍ ସବୁ ତିଆରି ହେଉଛି। ଆଉ ସ୍କେଲ୍ ରିଙ୍ଗ ବିଭିନ୍ନ ପ୍ରକାର ସବୁ ମେଡ଼ିସିନାଲ ପର୍ପସ୍ରେ ଏଗୁଡ଼ା ସବୁ ବ୍ୟବହାର କରାଯାଉଛି। ତେଣୁ ଆମେ ଯେଉଁ ଗୁଡ଼ାକ ଗିରଫ କରିଛୁ ସିଏ ବର୍ତ୍ତମାନ ସେ ଜଣଙ୍କୁ ପ୍ରୋକ୍ୟୁର କରିଛି ବୋଲି କହୁଛି, ସେ କେସ୍ଟା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ ହ୍ୱେଦର୍ ହି ହାଜ୍ ହଣ୍ଟେଡ଼୍ ଅର୍ ପ୍ରୋକ୍ୟୁର୍ଡ଼ ଫ୍ରମ୍ ସମ୍ବଡ଼ି ଅର୍ ଏସବୁ ଚାଲିଛି। କେଉଁ ଜଙ୍ଗଲରୁ ନା ସେଇଟା ବର୍ତ୍ତମାନ ସେଟା ଜଣାପଡ଼ି ନାହିଁ, ତଦନ୍ତରୁ ସେଇଟା ଜଣାପଡ଼ିବ। ଆମେ ତାକୁ ଇଣ୍ଟରେଷ୍ଟ ନା ନାଇଁ ସେସବୁ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ବା କହିଲି ଆର ଏଭ୍ରି ପାର୍ଟ ଇଜ୍ ଭାଲ୍ୟୁବୁଲ, ତା'ର ମିଟ୍ ଟ୍ରାଭେଲ ପିପୁଲ ଖାଉଛନ୍ତି ଆଣ୍ଡ ବାହାରେ ମଧ୍ୟ ଖାଉଛନ୍ତି, ଆଉ ତା'ର ବ୍ଲଡ଼ରୁ ମଧ୍ୟ ମେଡ଼ିସିନ୍ ତିଆରି ହେଉଛି ବୁଝିଲେ କି, ଆଉ ସ୍କେଲ୍ରୁ ବି ବହୁତ ତିଆରି ହେଉଛି ଏସବୁ ଅଛି। ସେଟା ଜଣାପଡ଼ି ନାହିଁ, ନିଶ୍ଚିତ ଭାବରେ ଏମାନେ ଚାଲାଣ କରୁଛନ୍ତି ବାହାରକୁ ନାଇଁ ନାଇଁ ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ତ ଆମେ ଯାହା ପୋଜିସନ୍ ପାଇଛୁ ତାକୁ ଆମେ ଗିରଫ କରିଛୁ, ଆଉ ତାର ଜ୍ୟାକେଟ୍ରେ କିଏ କିଏ ଅଛନ୍ତି ସେଗୁଡ଼ା ସବୁ ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି ଜଣାପଡ଼ୁଛି। ଥାଇପାରନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ହଁ ଲାଇଭ୍ ପାଙ୍ଗୁଲିନ୍ ଆମେ ଲାଷ୍ଟ ୱାନ୍ ଇୟର୍ ଭିତରେ 3 ଲାଇଭ୍ ପାଙ୍ଗୁଲିନ୍ ଧରିଛି, ଆଉ 5 ପାଙ୍ଗୁଲିନ୍ ସ୍କେଲ୍ସ, ଆଉ 12 ଲିଓପାର୍ଡ ସ୍କିନ୍, 6 ଏଲିଫେଣ୍ଟ ଟସ୍କ ଆଣ୍ଡ 2 ଡିଅର୍ ସ୍କିନ୍ ରଜ କରିଛୁ। 14 କେସ୍ ରେଜିଷ୍ଟର୍ଡ ହେଇଛି ଆଣ୍ଡ 25 କ୍ରିମିନାଲ୍ ସର୍ଭିନ୍ ଆରେଷ୍ଟ। ସେଇଟା ପ୍ଲେସ୍ ଟୁ ପ୍ଲେସ୍ ସେଇଟା ଟିକେ ଭାରି କରୁଛି, କିନ୍ତୁ ଯାହା ଜଣାପଡ଼ୁଛି 2-3 ଲକ୍ଷ ପର୍ କେଜି ପର୍ କେଜି ଚାଇନା ସିଙ୍ଗାପୁର ବୁଝିଲେ କି ସେସବୁ ଏରିଆ ବର୍ମା ଦେଇକି ସବୁ ସେପଟ ଏରିଆକୁ ସବୁ ପ୍ରାୟ ଆଜ୍ଞା ବା କହିଲି ମେଡ଼ିସିନାଲ ପର୍ପସ୍ ତା ମାଂସ ବି ଖାଉଛନ୍ତି। ଏଇଟା ଚାଇନାରେ ତା ମାଂସଟା ହେଉଛି ଭାରି ଟେଷ୍ଟି ମାନେ ଡେଲିସିୟସ୍ ଫୁଡ଼ ତାଙ୍କର ଏଭ୍ରି ଇଏରେ ଏଗୁଡ଼ା ସବୁ ପ୍ରାୟ ନିଶ୍ଚିତ ଯାଉଥିବ ସେ ଆସ୍ପେକ୍ଟଟା ବର୍ତ୍ତମାନ ସୁଦ୍ଧା ଆମେ ଇଏ କରିନୁ। ଆମେ ଆପଣଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଦେଇଥିଲୁ ସେ ହେଲ୍ପଲାଇନ୍ ନମ୍ବର ବି ବହୁତ ଇନଫର୍ମେସନ୍ ଆସୁଛି ଆଣ୍ଡ ଆମ ଆମର ବି ଓନ୍ ଫୋର୍ସ ବି ଅଛି, ତେଣୁ ଏଇସବୁ ଆଧାର କରି ଆମେ ଏଇସବୁ କେସ୍ ଡିଟେକ୍ସନ୍ କରିବାକୁ ସଫଳ ହେଉଛୁ।